ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥର ବଲେର ଛକଠାରେ 2ଟି ଟ୍ରକ୍ ମୁହାଁମୁହିଁ ଧକ୍କା। ଉଭୟ ଡ୍ରାଇଭର ଗୁରୁତର, ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଉତ୍ତ୍ୟକ୍ତ ଲୋକେ କଲେ ଜାତୀୟ ରାଜପଥ ଅବରୋଧ। ଦୀର୍ଘ ଦିନ ଧରି ଭେଲରଠାରେ ବାଇପାସ୍ ରାସ୍ତା ତିଆରି ହେଉଥିବାରୁ ଏପରି ସମସ୍ୟା ଲାଗି ରହିଥିବାରୁ ତୁରନ୍ତ ରାସ୍ତା ନିର୍ମାଣ ଶେଷ କରିବାକୁ ଜନସାଧାରଣଙ୍କ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।